ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ଆମ ରାଜ୍ୟରେ କେତେ ଗ୍ରାମରେ ବ୍ରିଟିଶ ଶାସନର ପ୍ରଥା ପ୍ରଚଳିତ ହେଉଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗ୍ରାମରେ ବସିଲା ବୈଠକ। ଏଭଳି ଅନ୍ଧାରୀ ଶାସନ ଚାଲିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ରଖିଦେଇପୁର ଗାଁରେ। ସେଠାରେ ହୋଇଥିବା ନିଷ୍ପତ୍ତି ଅନୁସାରେ 23 ପରିବାର ବା 150 ଲୋକସଂଖ୍ୟା ବିଶିଷ୍ଟ ମଲ୍ଲ ପରିବାରକୁ ଏକ ସପ୍ତାହ ହେବ ଗାଁରୁ ବାଛନ୍ଦ କରି ରଖାଯାଇଛି। ସୂଚନା ମୁତାବକ ଗାଁର ମଲ୍ଲ ପରିବାର ଓ ତାଙ୍କ ଗ୍ରାମବାସୀଙ୍କ ମଧ୍ୟରେ ଜାଗାବାଡ଼ି ବିବାଦ ଲାଗି ରହିଥିଲା। ବାସନ୍ଦ ଜୀବନ ଜିଉଁଥିବା ପରିବାରକୁ ଗାଁ ଦୋକାନୀ ସଉଦା ହେବାକୁ ମନା କରିବା ସହିତ ଗାଈ ଗୋରୁ ବନ୍ଦ, ଟ୍ୟୁସନ ହେଉଥିଲା, ପିଲାମାନଙ୍କୁ ବାରଣ କରାଯିବା, ଗ୍ରାମରୁ ରୋଗିଣା ବାପା ମାଆଙ୍କ ଲାଗି କ୍ଷୀରକୁ ବନ୍ଦ କରାଯିବା ସହିତ ଚାଷ କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତି ଓ ସଂକୀର୍ତ୍ତନ ମଣ୍ଡଳୀରେ ପୁରାଇ ନଦେବାରୁ ବାରଣ କରିଛନ୍ତି ଗ୍ରାମବାସୀ। ଯଦି ଗ୍ରାମରେ କୌଣସି ବ୍ୟକ୍ତି ବାଛନ୍ଦ ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ତାଙ୍କୁ 50,000 ଟଙ୍କା ଜୋରିମାନା ଗ୍ରାମସଭାରେ ନିଷ୍ପତ୍ତି ହୋଇଛି। ଗ୍ରାମବାସୀମାନଙ୍କ ଦ୍ୱାରା ଭୟଭୀତ ଅବସ୍ଥାରେ ଅଛନ୍ତି ମଲ ପରିବାର। ଏ ସଂକ୍ରାନ୍ତରେ SDM କୋର୍ଟ ଯାଜପୁରରେ କୈଳାସଚନ୍ଦ୍ର ମଲ ଏବଂ ଜେନାପୁର ଥାନାରେ ଘନଶ୍ୟାମ ମଲ, ଧର୍ମେନ୍ଦ୍ର ମଲ, ଲାଲମୋହନ ମଲ, କୈଳାସଚନ୍ଦ୍ର ମଲ ଅଭିଯୋଗ କରିଛନ୍ତି। ଏପରି ନିୟମକୁ ଆଜିର ଯୁବପିଢ଼ି ଓ ଆବାଳ ବୃଦ୍ଧ ବନିତା ନାପସନ୍ଦ କରିଛନ୍ତି। ଏ ସଂକ୍ରାନ୍ତରେ ଜେନାପୁର ଥାନା SI ସୌମ୍ୟରଞ୍ଜନ ବଳଙ୍କୁ ପଚାରିବାରୁ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି। ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ। ଘର କେଉଁଠି? ଘର ରଖିଦେଇପୁର। କ'ଣ ଯେଉଁ ଟ୍ୟୁସନ୍ ଯାଉଥିଲେ କହୁଥିଲେ, କ'ଣ ସମସ୍ୟା, କ'ଣ ପାଠ ପଢ଼ିବାର ସମସ୍ୟା ହେଉଛି? ଟ୍ୟୁସନ୍ ଯାଉଥିଲେ, ଅଧାନ ମନା କରିଦେଲେ। କ'ଣ ପାଇଁ ମନା କଲେ, କ'ଣ କହିଲେ? ଜମିବାଡ଼ି ପାଇଁ ଅଟକ କରିଦେଲେ। କିଏ କହିଲେ ଜାଣିଛନ୍ତି? ତାଙ୍କୁ ଚମ୍ପେଇ ଯାଉଛୁ। କ'ଣ କହିଲେ? କହିଲେ ତମେ ଆସିବାନି, ତାହେଲେ ଆମେ 50,000 ଫାଇନ୍ ଦେବୁ। ଘର ରେଖିଦେଇପୁର ନା କ'ଣ? ଅଶାନ୍ତି ମଲ। କ'ଣ ଏ ଯେଉଁ ଗାଁର ସମସ୍ୟା ହେଇଛି, କ'ଣ ସମସ୍ୟା ବିଷୟରେ? ଗାଁର ସମସ୍ୟା ଆମର ରାଜରାଜୁଡ଼ା କାଳରେ ଆମକୁ ଦେଇଥିଲେ ପଟା ପାଉତି, ତାପରେ ଆମର ତାକୁ ପଟା କବଲା ସବୁ ଆମ ପାଖରେ ଅଛି। ସେମାନେ ଚାହୁଁଛନ୍ତି ଯେ ଅନାବାଦି ଜାଗା ଆମେ ତୁମଠୁ ନେଇଯିବୁ, ତାପରେ ଆମେ ତାଙ୍କୁ ପ୍ରତିରୋଧ କରୁଛୁ, ଆମର ରେକର୍ଡ଼ ପତ୍ର ଆମର ଅଛି, ତାପରେ ସେମାନେ ମାନିବାକୁ ନାରାଜ ଆଉ ଗଣ୍ଡଗୋଳ କଲେ, ଆଉ ତାପରେ ଶେଷ ନିଷ୍ପତ୍ତି ସେ କହିଲେ ଯେ ଆମେ ଗ୍ରାମବାସୀମାନେ କହୁଛୁ ମଲହରକୁ ଜବତ କରିବୁ, ଆଉ ଯିଏ ମଲହର ସହିତ କଥାବାର୍ତ୍ତା କରିବେ 50,000 ଜୋରିମାନା ଦେବେ। ଏସବୁ କ'ଣ ସମସ୍ୟା ଘଟୁଛି ପିଲା ଛୁଆଙ୍କ ରୋଗୀଣା ଲୋକଙ୍କ ପାଇଁ? ଆମର ତ ବାପା ବୋଉଙ୍କର ଦେହ ଖରାପ, ଡାଇବେଟିସ୍ ଲୋକ, ଆଉ କ୍ଷୀର ଆଣୁଥିଲୁ ଗାଁରୁ ଯେଉଁଠୁ, ତାଙ୍କୁ ବନ୍ଦ କଲେ, କହିଲେ ତୁମେ ଯଦି କ୍ଷୀର ଦେବ 50,000 ଜୋରିମାନା ଦେବାକୁ ପଡ଼ିବ। ତାପରେ ଆମେ କ୍ଷୀର ପାଇଁ ଗଲାଠୁ ସେମାନେ ମନା କଲେ କ୍ଷୀର ଦେବାକୁ, ଆଉ ଛୁଆମାନେ ଟ୍ୟୁସନ୍ ଯାଉଛନ୍ତି ତାଙ୍କୁ ବି ବନ୍ଦ କଲେ, ଆଉ ଆମେ ଏମିତି ଘରୁ ବାହାରି ପାରୁନୁ, ଗାଁର ଦୋକାନ ବଜାର ସବୁ ବନ୍ଦ, ଆଉ ରାସ୍ତାରେ ଚାଲିଲା ବେଳେ କାର୍ତ୍ତିକ ମଳିକ, ରଥ ମଳିକଙ୍କ ପୁଅ କାର୍ତ୍ତିକ ମଳିକ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛି, ଆଉ ଆମକୁ ଦେଖିଲେ ଗୋଟେ ଅଭଦ୍ର ଭାବରେ ଶୁଦ୍ଧୁଛି, ଏଭଳି କରୁଛନ୍ତି। ଆଉ ଆପଣଙ୍କର ଏଇଠୁ ଯେଉଁ ଦୋକାନ ବାଡ଼ି ଅଛି ଘରଠୁ କେତେ କିଲୋମିଟର? ହାଫ୍ କିଲୋମିଟର ତ ହେବନି, ଆହୁରି ପାଖାପାଖି ହେବ। ନାଇଁ ନାଇଁ, ଦୋକାନ ବଜାର ଯେଉଁ ବଜାରକୁ ଯାଉଛନ୍ତି, ଏ ଯେଉଁ ଗାଁରେ ସିନା ମନା କରୁଛନ୍ତି, ଆପଣ ବଜାର କେତେ ଦୂର ହେବ? 2 କିଲୋମିଟର ହେବ। ରାତିରେ ବହୁତ ହଇରାଣ ହେଉଛି? ରାତିରେ ହଇରାଣ, ଛୁଆପିଲା ନଥିଲା ବେଳେ ଆମେ ସ୍ତ୍ରୀ ଲୋକ ନିଜେ ଯାଇକି ବାହାରକୁ ଯାଇକି ଆଣିବାକୁ ପଡ଼ୁଛି। ଏବେ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ? ଆମେ କହିବାକୁ ଚାହୁଁଛୁ, ରେକର୍ଡ଼ ତ ଆମର, ଆମେ କୋର୍ଟର ଆଇନର ଆଶ୍ରୟ ନେଇଛୁ, ଯାହା ଆଇନ ଆମକୁ ଦେବ ନ୍ୟାୟ। ଆପଣ ପରିଚୟ ଦେବେ? ମୋ ନାଁ ଲାଲମୋହନ ମଲ, ବିକିଦେଇପୁର। କ'ଣ ସମସ୍ୟା? ସମସ୍ୟା ତ ଏଇ ଜମି ବାଡ଼ି ନେଇକି ଗାଁ ହେଲା ଆମକୁ ହଇରାଣ କରୁଛନ୍ତି। ଆଉ କ'ଣ ହଇରାଣ କରୁଛନ୍ତି? କାରଣ ଆମ ସ୍ଥିତିବାନ ଜାଗା ଆମେ କିଣିଥିଲୁ 63 ମସିହାରେ, 63 ମସିହାରେ କିଣିକି ଆମେ ପଟା ପାଉତି ଆମର ସବୁ ଅଛି, ସେ କହୁଛନ୍ତି ଏଇଟା ଅନାରଦି, ଆଉ ତୁମେ ଜବରଦସ୍ତି ଛାଡ଼, ନହେଲେ ତୁମେ 50,000 ଟଙ୍କା ତୁମର ଆମ ସାଙ୍ଗରେ ଯିଏ କଥାବାର୍ତ୍ତା କରିବେ 50,000 ଟଙ୍କା ଜୋରିମାନା। ଆଉ କ'ଣ ସମସ୍ୟା? ସମସ୍ୟା ଆମ ଛୁଆ ପିଲା ଯେମିତି ଆମେ ଘର ଭିତରେ ବନ୍ଦ ହେଇକି ରହନ୍ତି ସେମିତି ରହିଛୁ। ଆଉ କ'ଣ ଛୁଆ ପାଠ ପାଠ ପଢ଼ିବା ପାଇଁ ଯାଉଛନ୍ତି? ଛୁଆ ତ ଯାଉଥିଲେ ଟ୍ୟୁସନ୍, ତାଙ୍କ ବାବୁ ଯିଏ ଟ୍ୟୁସନ୍ କରୁଥିଲେ କହିଲେ ତୁମର ଅଟକ ଆସ, ତୁମ ଛୁଆ ଟ୍ୟୁସନ୍ ହେଇପାରିବନି। ଦୋକାନ ବଜାର ବନ୍ଦ, କ'ଣ କହିବେ? ଆଉ କ'ଣ କହିବ? ଏଇ ତ କଲେକ୍ଟରଙ୍କ ପାଖକୁ ଆମେ ଜଣେଇଛୁ, ଥାନାରେ ବି FIR ଦେଇଛୁ, ସିଏ ଯାହା ବିଚାର କରି ଆମେ ଆମକୁ ସୁରକ୍ଷା ଦେବେ। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ।
ସାଇ ସତ୍ୟ ନ୍ୟୁଜ।